ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗିଥିଲେ ବି ସତ। ଏବେ ଅଧା କେଜି ଆପଣ ଯଦି ପ୍ଲାଷ୍ଟିକ ୱେଷ୍ଟ ନେଇକି ଯିବେ ତ ଆପଣଙ୍କୁ ମିଳିବ ଗୋଟେ ରନ୍ଧା ମିଲ୍। ଏହି ପ୍ରୋଗ୍ରାମ ଛତିଶଗଡ଼ରେ ଷ୍ଟାର୍ଟ ହୋଇଥିଲା, ଏବେ ଓଡ଼ିଶା ସରକାର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତା ସହିତ UNDP ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ତା ସହିତ ମିଶିକି ଏମିତି ଏକ ଅଭିନବ ପ୍ରୟାସ ସୃଷ୍ଟି କରିଛନ୍ତି। ଆ ପଛରେ ବିଭିନ୍ନ ପ୍ରକାର କାରଣ ରହିଛି, କାହିଁକି ନା ପ୍ଲାଷ୍ଟିକ ୱେଷ୍ଟ ଦ୍ୱାରା ତ ବିଭିନ୍ନ ପ୍ରକାର ପଲ୍ୟୁସନ୍ ଯେଉଁ ଖେଳି ଯାଉଛି, ସେଇଥିପାଇଁ ଯଦି ଇଏ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ ଲୋକ ବାହାରେ ଫିଙ୍ଗି ଦେଉଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେଉଁ ଯିଏ ଗୋଟାଗୋଟି କରନ୍ତି ଯେଉଁ ପ୍ଲାଷ୍ଟିକ, ସେମାନେ ଯଦି କୌଣସି ଉପାୟରେ କିମ୍ବା କୌଣସି ଠାରୁ ଏ ଅଧା କେଜି ଓଜନର ପ୍ଲାଷ୍ଟିକ ନେଇକି ଯାଆନ୍ତି ତ ସେମାନଙ୍କୁ ମିଳିବ ଗୋଟେ ରନ୍ଧା ଖାଦ୍ୟ ମିଲ୍, ଯେଉଁଟାକି ମିଳୁଛି ଆହାର କେନ୍ଦ୍ରରେ। ଓଡ଼ିଶା ସରକାରଙ୍କ ଯେଉଁ ଆହାର ପ୍ଲାନ୍ ଚାଲିଛି, ସେ ଆହାର ପ୍ଲାନ୍ ପାଖରେ ଯେଉଁ 5 ଟଙ୍କା ଦେଲେ ଆପଣଙ୍କୁ ମିଲ୍ ମିଳୁଥିଲା, ବଟ୍ ତା ପରିବର୍ତ୍ତେ ଯଦି ଆପଣ ଅଧେ କେଜି ଓଜନରେ ପ୍ଲାଷ୍ଟିକ ୱେଷ୍ଟ କିମ୍ବା ପ୍ଲାଷ୍ଟିକ ଖରାପ ପ୍ଲାଷ୍ଟିକ ନେଇକି ଯିବେ ତ ଆପଣଙ୍କୁ ମିଳିପାରିବ ଗୋଟେ ରନ୍ଧା ଖାଦ୍ୟ। ଡେଫିନେଟଲି ଆମେ କହିପାରିବା ସରକାରଙ୍କ ତରଫରୁ ଏକ ଭିନ୍ନ ସ୍ୱାଦର ୟା ଭିନ୍ନ ପ୍ରକାରର ପ୍ରଚେଷ୍ଟା ରହିଛି, ଯେଉଁଟାକି ଛତିଶଗଡ଼ରେ ଷ୍ଟାର୍ଟ ହୋଇଥିଲା, ଏବେ ଓଡ଼ିଶା ମଧ୍ୟ ସେମିତି କାମ କରିଛି। ଥ୍ୟାଙ୍କସ୍ ଓଡ଼ିଶା ଫର୍ ଟେକିଂ ସଚ୍ ଇନିସିଏଟିଭ୍।